এমা খাতা নাই পেন নাই দে পয়সা কাল থাও স্কুল যাবি নাই আরে বাবা রাহুল আউ রমি অন্তর বাবা দেখছ ধান বিকতে পোনা পড়া আসলে ধান বিকতে ধান বিক্রি করে পয়সা আনলে তোমাকে খাতা পেন আর ইয়ার পুঁ নয় জামা বি কিনে দেবি তুমি যাও খুশি রে স্কুল কু আসলে স্কুল রু ফের করে আসলে দেখব যে তোমার খাতা পেন সবু থিব চলো দিদি নমস্কার নমস্কার আউ কুয়ার যাইছিলে এইবরা পিলা মানুষ স্কুল যাচ্ছে স্কুল নেই যাচ্ছে দিদি তুমি কুয়ারে যাওছিল কি নাই তোম ঘর আড়ে হি আসছি চলন্তু তবে বসি কথাবার্তা হবে হ্যাঁ চলন্তু এই বস হ্যাঁ বস দিদি আউ ঘরে কে কে অছতি সমস্তে ହଁ ଘରେ ଅଛନ୍ତି ମୋର ଶାଶୁ ଅଛନ୍ତି ଆଉ ଏବେ ତ ପିଲା ଦୁଇଟାକୁ ସ୍କୁଲରୁ ସ୍କୁଲ ଛାଡ଼ିଲି ସେମାନେ ପୁଣି ଖାତା ପେନ୍ର ଅଝଟା ହେଉଛନ୍ତି ପୁଣି ସେମାନେ କହୁଛନ୍ତି ଖାତା ପେନ୍ ଯଦି ନ ଆଣିଦେବ କାଲି ପାଖରୁ ସ୍କୁଲ ଯିବିନି ପୁଣି ଏପଟେ ସେଥିରେ ସୁଧ ବି ଦେଇନି ଆଉ ପୁଣି ସଞ୍ଚୟ ବି ଦେଇନି ପୁଣି 200 ଟଙ୍କା ସୁଧ ହେଲା 150 ଟଙ୍କା ଆଉ ସଞ୍ଚୟ ହେଲା 50 ଟଙ୍କା ମିଶିକି 200 ଟଙ୍କା ସେ 200 ଟଙ୍କା ପୁଣି ଦେବା ତୁମ ଭାଇ ଯାଇଛନ୍ତି ଧାନ ବିକିତେ ଆଣିଲେ ପୁଣି ଧାନ ବିକିକି କରି ପଇସା ସେଠି ପୁଣି ତାକୁ ଆଡ଼ଜଷ୍ଟ କରିବୁ ଭାଇ ତାହେଲେ କେତେବେଳେ ଏଇ ଆସୁଥିବେ ଧାନ ବିକି ଏଇଟା ଛୋଟ ବଜାର ବି ତ ଭିଡ଼ ବି ଥିବେ ଭିଡ଼ କମ ସାରିଲେ ବୋଧେ ଆସୁଥିବେ ପ୍ରାୟ ଏବେ ଆଉ ସେଥିପାଇଁ ଦିଦିଙ୍କର ମନ ଦୁଃଖ ଆଉ ଏଇ ତ ତମ ଭାଇନା ଆସିଲେନି ଭାଇନା ନମସ୍କାର ନମସ୍କାର ଦିଦି ହଉ ଏଇ ଆସିଲେ ନା କ'ଣ ଆଉ ଦିଦି ଭାଇନା ତ ଆସିଗଲେଣି ଭାଇନାଙ୍କୁ ଡାକନ୍ତୁ ଆଉ ତୁମ ମାଆଙ୍କୁ ବି ଟିକେ ଡାକନ୍ତୁ ହଁ ଡାକୁଛି ଆଉ ଘର ବିଷୟରେ ଟିକେ କଥା ହେବା ଆଉ ତାହେଲେ ବାପା ଆସ ଦିଦି ଡାକୁଛନ୍ତି ମାଆଙ୍କୁ ବି ଡାକି ଆଣ କଥାବାର୍ତ୍ତା ହେବା ସମସ୍ତେ ତ ପଳେଇ ଆସିଲେଣି ଆଜି କିଛି ଆମେ ଘର ବିଷୟରେ ଆମର କେମିତି ଆୟ ହେଉଛି ଆଉ ବ୍ୟୟ କେମିତି ଖର୍ଚ୍ଚ ହେଉଛି ସେ ବିଷୟରେ ଆମେ ଟିକେ କଥା ହେବା ହଉ ଠିକ୍ ଅଛି ଆଚ୍ଛା ଦିଦି ଆମେ ଯେଉଁ ବର୍ଷକୁ ଆୟଟା ଯେମିତି ଆସୁଛି ଆଉ ଏମିତି ଆଉ କେମିତି ଖର୍ଚ୍ଚ ହେଉଛି ସେ ବିଷୟରେ କିଛି ଯୋଜନା ପ୍ରସ୍ତୁତ କରୁଛନ୍ତି କି ବର୍ଷ ସାରାର ସେ ବିଷୟରେ ତ କିଛି ଆମେ ଯୋଜନା କରୁନାହିଁ ଆଉ ଆୟଟା ଯାହା ବି ଆସେ ଆମେ ରୋଜଗାର କରୁ ସେଇଟା ରଖୁ ଆଉ ଖର୍ଚ୍ଚ ବି ଯାହା ହୁଏ ଖର୍ଚ୍ଚରେ ହେଇଯାଏ ସେମିତି କିଛି ଗୋଟେ କରିନାହାନ୍ତି ତାହେଲେ ଆଚ୍ଛା ଦିଦି ଆମେ ଯଦି ବର୍ଷ ସାରାର ଆୟ ବ୍ୟୟର ଯୋଜନା କିଛି ନ କରିଥିବା ତାହେଲେ ଆଉ ଯେତେବେଳେ ଆମକୁ ନିଅଣ୍ଟ ହେବ ଖର୍ଚ୍ଚ କରିବା ପାଇଁ ତାହେଲେ ଆପଣ କେମିତି କରୁଛନ୍ତି କେମିତି ଭରଣ କରୁଛନ୍ତି ସେସବୁକୁ ଘରେ ଆମେ ଚାଷ କରିଥାଉ ଧାନ ଚାଷ ସେଇଠୁ କିଛି ବିକୁ ଆଉ କୁକୁଡ଼ା ଫୁକୁଡ଼ା ବି ବିକି କରି ସେଗା ସବୁ ଆଡ଼ଜଷ୍ଟ କରିଥାଉ ଆଉ ଆଚ୍ଛା ଭାଇ ଆମ ଏଇ ଯେଉଁ ବର୍ଷ ସାରାର ହେଉଛି ଆୟ ବ୍ୟୟର ଯୋଜନା ପ୍ରସ୍ତୁତ ତ ଆପଣ କରିନାହାନ୍ତି ବୋଲି କହୁଛନ୍ତି ତାହେଲେ ଆୟ ବ୍ୟୟର କିଛି ଯୋଜନା ପ୍ରସ୍ତୁତ କରିବା ତାହେଲେ ଆମେ ଯଦି ଆୟ ବ୍ୟୟର ଯୋଜନା ପ୍ରସ୍ତୁତ କରିବା ବର୍ଷ ସାରାର ତାହେଲେ ଆମେ କେମିତି ଆମକୁ ନିଅଣ୍ଟ ପଡ଼ୁଛି ସେ ନିଅଣ୍ଟ ପଡ଼ୁଛି କେମିତି ତାହେଲେ ଜାଣିପାରିବା ଓ କେମିତି ଆମକୁ ବ୍ୟୟ ହେଉଛି ଖର୍ଚ୍ଚ କରୁଛନ୍ତି ସେ ବିଷୟରେ ବି ଆମେ କିଛି ବର୍ଷ ସାରାର ଜାଣିପାରିବା ଆପଣଙ୍କ ସଂସ୍ଥାରୁ ଗୋଟେ ସେଇଟା ଆମକୁ କରିଦିଅନ୍ତୁ ଆମେ ଆଗରୁ ଜାଣିନଥିଲୁ ଠିକ୍ ଅଛି ଆପଣ ଯଦି ଚାହୁଁଛନ୍ତି ତାହେଲେ ଆମେ ସେ ବିଷୟରେ ଯୋଜନା ପ୍ରସ୍ତୁତ କରିବା ଆମେ ଯଦି ବର୍ଷ ସାରା ଆୟ ବ୍ୟୟର ଅଟକଳ କରିଥିବା ତାହେଲେ ଆମେ ହେଉଛି କେତେ ବ୍ୟୟ କରୁଛନ୍ତି କେତେ ଆୟ କରୁଛନ୍ତି ସେ ବିଷୟରେ ଜାଣିବା ଯଦି ଆମର ପରିବାର ପାଇଁ ଅଭାବ ପଡ଼ିବ ତାହେଲେ ହେଉଛି ଆମେ ତାର କିଛି ବାଟ ମଧ୍ୟ ବାହାର କରିପାରିବା କାହିଁକି ଗୋଟିଏ ପରିବାରରେ ବାର୍ଷିକ ଆୟ ବ୍ୟୟର ଯୋଜନା ପ୍ରସ୍ତୁତ କରିବା ଏହା ଜାଣିବା ପାଇଁ ସାହାଯ୍ୟ କରେ କି କେତେ ନିଅଣ୍ଟ ହେଲା ଏବଂ ତାହା ଅନୁସାରେ ଯୋଜନା ପ୍ରସ୍ତୁତ କରିବା ଆଚ୍ଛା କହିଲ ଆମର ଆୟ କେମିତି ଆସୁଛି କିଛି ଧାନ ବିକିକି ବି ଆସି ପନିପରିବା କଥା ସେଥିରୁ ମଧ୍ୟ ଆସୁଛି ଛେଳି କୁକୁଡ଼ା ବିକିଥିଲି କିଛି ସେଥିରେ କିଛି ଆସୁଛି ଆଉ
ଆମର ତ ଏମିତି ଏଇଟା ଏନ୍ଏଚ୍ଏସ୍ କାମ ହେଉଛି ଯାହା ସେଥିରୁ କିଛି ପଇସା ଅଛି ଏବେ ସେଥିରୁ ମଧ୍ୟ କିଛି ମୁଁ ଲୋନ୍ ଆଣିଥିଲି ସେଥିରେ ସେଇ ଲୋନ୍ ପଇସାରୁ ମୁଁ ମୂଳା ଚାଷ ଗୋଟେ କରିଛି ସେଥିରେ କିଛି ପୁଣି ଲାଭ ପାଇପାରୁଛି ଆଉ ପୁଣି ଧାନ କିଣିକି ବି ଆଣିକି ଚାଉଳ ବି ମଧ୍ୟ ବେପାର କରିପାରୁଛି ଆପଣମାନେ ଯେମିତି କହିଲେ ଆୟ କେମିତି ହେଉଛି ସେ ବିଷୟରେ ମୁଁ କିଛି କାର୍ଡ ତିଆରି କରିକି ଆଣିଛି ପ୍ରଥମରେ ଆଣିଛି ଆମର ଧାନ ଚାଷରୁ କେମିତି ଆୟ ହେଉଛି ଏଇଟା ଟିକେ ଦେଖିବି ତାପରେ ଆମର କେମିତି ପାଖଶାଳ ବଗିଚାରୁ କେମିତି ଆୟ ଆସୁଛି ଗୃହପାଳିତ ପଶୁପକ୍ଷୀଙ୍କଠୁ ଆୟ ଆଣୁଛୁ ସେ ବିଷୟରେ ଆମକୁ କିଛି କାର୍ଡ଼ ବନେଇଛି ଏଇଟା ବି ଦେଖନ୍ତୁ ତାପରେ ଆଣିଛି ଆମର SHG ଗ୍ରୁପରେ କେମିତି ଆମେ ଋଣ ଆଣିକି ଆମେ କେମିତି ଇଏ କରୁଛୁ ସେଠୁ କେମିତି ଆୟ ଆସୁଛି ତାପରେ ଆମର ଯେମିତି ଦିନ ମଜୁରୀ କାମ କରୁଛନ୍ତି NRGS ସେ ବିଷୟରେ ରୋଜଗାର କରୁଛନ୍ତି ସେ ବିଷୟରେ ଆମେ କିଛି କାର୍ଡ଼ ଆଣିଛି ଏଇଟା ବି ଆପଣମାନେ ସମସ୍ତେ ଦେଖିଦିଅନ୍ତୁ ଏତିକିରୁ ଆମର ଆୟ ଆସୁଛି ନା ଆଉ କିଛି ବାହାରୁ ଆୟ ଆସୁଛି ହଁ ଆମର ତ ଛୋଟ ପରିବାର ଏତିକିରୁ ହିଁ ଆମେ ପାଇପାରୁଛୁ ହଉ ଠିକ୍ ଅଛି ହଉ ଆମେ ଆଜି ଟିକେ ଆୟ ବ୍ୟୟର ହିସାବ କରିବା ମୁଁ କିଛି ପଇସା ଆଣିଛି ୟାକୁ ଆମେ ପଇସା ଆୟ ବୋଲିକି ହିସାବ କରିବା ଆଜ୍ଞା ଏବେ ମୋ ପାଖରେ ତିନି ପ୍ରକାର ପତ୍ର ଅଛି ତିନିଟାକୁ ଟଙ୍କା ହିସାବରେ ଗଣିବା ଆଉ କେଉଁଟାକୁ କେତେ ହିସାବ କରିବା ମାଉସୀ ଏଇଟା କେତେ ଟଙ୍କା କହିଲେ ପାଞ୍ଚଶହ ଟଙ୍କା ଆଉ ଭାଇନା ଏହାକୁ ଆମେ କେତେ ବୋଲି ଭାବିବା 2000 ଟଙ୍କା ଆଉ ଦିଦି କୁହନ୍ତୁ ଏଇଟା ଆମେ କେତେ ବୋଲି ଭାବିବା 100 ଟଙ୍କା ଭାବିବା ଠିକ୍ ଅଛି ଆପଣ ତ କହିଦେଲେ ଆଉ କେତେ ଟଙ୍କା କୋଉଠୁ ଆସୁଛି ସେଠୁ ଆମେ ମିଶେଇକି ରଖିବା ଆପଣମାନେ ନିଅନ୍ତୁ ଆଉ ଆମର ବର୍ଷକରୁ ଧାନ ଚାଷ କେତେ ଆସୁଛି କି ଆମର ପାଖଶାଳ ବଗିଚାରୁ କେତେ ଆସୁଛି କି ଆମର ପଶୁପକ୍ଷୀ ପାଳନ କରୁଛନ୍ତି ସେଠୁ କେତେ ଆସୁଛି କି SHG ଗ୍ରୁପରୁ ଯୋଉଠୁ ଆପଣ ଯେତେ ଆୟ ହେଉଛି ସେଠି ଗୋଟେ ନେଇକି ପଇସା ରଖନ୍ତୁ ଆମର ତ 2 ଏକର ଜାଗା ଆମର ତ ଧାନ ଆଉ ବେଶୀ କିଛି ନାହିଁ ଆଉ କୋଉଠି ବିକିକି ଇଏ କରାହବ ନାଇଁ ତମର ମନେ ନାହିଁ ଗତ ବର୍ଷ ପୁରା ବିକିଥିଲ 3 କ୍ୱିଣ୍ଟାଲ ଧାନ ଯାହା 4500 ଟଙ୍କା ମୋ ପାଖକୁ ଦେଇଥିଲ 4500 ଟଙ୍କା ଧାନରୁ ଆସିଲା ଆମର ମୋର ଖିଆଲ ନାହିଁ ଆମର ପନିପରିବାରୁ ବି କିଛି ପାଇଥିଲୁ ମୂଳାରୁ ପାଇଥିଲୁ 1000 ଟଙ୍କା ଆଉ କୁନ୍ଦିରିରୁ ପାଇଥିଲୁ 200 ଟଙ୍କା ଅମୃତଭଣ୍ଡାରୁ ମଧ୍ୟ ପାଇଥିଲୁ 300 ଟଙ୍କା ମିଶିକି 1500 ଟଙ୍କା ମୁଁ କୁକୁଡ଼ା ବିକିଥିଲି 1000 ଟଙ୍କା ମୁଁ ଗୋଟେ ଆମର ଏଇ ଖାସି ହେଇଥିଲା ବିକିଥିଲି ମୁଁ 2000 ଟଙ୍କା ଆଉ ତମେ କ'ଣ ବିକିଛ ରଖ ଏଠି ମୁଁ ଗୋଟେ ମେଣ୍ଢା ବିକିଥିଲି 1000 ଟଙ୍କା SHG କିଛି ଲୋନ୍ ଆଣିଥିଲି ଚାଉଳ ବେପାର ଅଲଗା ହ୍ୟାଣ୍ଡଲ ବେପାର କରେ ସେଥିରୁ କିଛି ମାସକୁ ମୋର 200ରୁ 250 ହୋଇଯାଏ 12 ମାସରେ ପ୍ରାୟ 2400ରୁ 2500 ପାଖାପାଖି ମୁଁ ଟଙ୍କା ଇନକମ୍ କରେ ଏଗୁଡ଼ା ସେଇଆ ଏମିତି ମୁଁ ଘରୋଇ କାମ କରେ ଆଉ ବର୍ଷିକ ଆମର 5000 ଟଙ୍କା ରୋଜଗାର ହୁଏ ଆଉ NRGS କାମ କରିବା ପାଇଁ ବି ଯାଏ ସେଇ ଭିତରୁ ମୁଁ ବର୍ଷିକ ଆୟ 5000 ଟଙ୍କା ରୋଜଗାର ମୋର ବି ବିଲ କାମ ସାରିକି ଅଲଗା ଲୋକର କାମ କରିବା ପାଇଁ ଯାଏ ମୋର ବର୍ଷକୁ ପ୍ରାୟ ପାଖାପାଖି 3000 ଟଙ୍କା ହୁଏ ବଗିଚାରୁ କିଛି ପାଇଥିଲୁ 1500 ଟଙ୍କା ଆଉ ଏଇ କୁକୁଡ଼ା ଛେଳି ମେଣ୍ଢା ବିକି କରି ପାଇଥିଲୁ 4000 ଟଙ୍କା ଆଉ ମୂଲ ମଜୁରୀ କାମ ପାଇଥିଲୁ 8000 ଟଙ୍କା ଏତିକି ତ ଆମର ଆୟ ହେଉଛି ଆଉ ଏବେ ଆମେ ଜାଣିଲେ ଆମର ବର୍ଷକୁ ଆୟ ହେଉଛି 20500 ଟଙ୍କା ହେଉଛି ଆଉ କେତେ ବ୍ୟୟ ହେବ ସେ ବିଷୟରେ ଆମେ କିଛି ଜାଣିବା ଏବେ ଆପଣମାନେ କହିଲେ ଯେଉଁ ଖର୍ଚ୍ଚ ହେଉଛି କେଉଁ ବାବଦକୁ ଆମର ସେ ବିଷୟରେ ମୁଁ କିଛି କାର୍ଡ଼ ଦେଖାଉଛି ଦେଖନ୍ତୁ ଆମର ଚାଷ ପାଇଁ କିଛି ଖର୍ଚ୍ଚ ହେଉଛି କି ନାହିଁ ଦେଖନ୍ତୁ ଏଇଟା ଚାଷ ପାଇଁ ଆମର ଖର୍ଚ୍ଚ ହେଉଛି ତାପରେ ହେଉଛି ଆମର ପନିପରିବା ଫଳ ଯେଉଁଠି କିଣା ହେଉଛି ସେ ବିଷୟରେ ଆମର କିଛି ଖର୍ଚ୍ଚ ହେଉଛି ଏଇଟା ଦେଖନ୍ତି ତାପରେ ଆମର ଦୋକାନ ସଉଦା ଚେକି ହେଉଛି ଡାଲି ଚାଉଳ ମାଉସୀ ସେ ବିଷୟରେ ଆମର କିଛି ଖର୍ଚ୍ଚ ହେଉଛି କି ନାହିଁ ଏଇଟା ଦେଖନ୍ତୁ ତାପରେ ଆମର ଆମୋଦ ପ୍ରମୋଦ ଯେଉଁଟାକି ଆମର ଫ୍ୟାନ୍ କିମ୍ବା TV ଘରେ ସେଇ ଯେଉଁଟା ଆଣିକି ଆମେ ଦେଖୁଛୁ ସେ ବିଷୟରେ ବି ଆମର ପଇସା କିଛି ଦେବା ପାଇଁ ପଡ଼ୁଛି କି ନାହିଁ ପଡ଼ୁଛି ସେ ବିଷୟରେ ଏଇଟା ଦେଖନ୍ତୁ ଏଇଟା ଗୋଟେ ଆମର କାର୍ଡ଼ ତାପରେ ଆମର କ'ଣ ଯେଉଁ SHG ଆମେ ଇଏ କରୁଛୁ ପ୍ରତ୍ୟେକ ମାସରେ ଆମେ ପଇସା ରଖୁଛୁ କି ନାହିଁ ରଖୁଛୁ ସେଇ ଆମେ SHG ପାଇଁ ପଇସା କିଛି ଦେବା ପାଇଁ ଏ ବିଷୟରେ ଗୋଟେ ଏଇଟା ବି ଦେଖନ୍ତୁ କାର୍ଡ଼ ଦେଖ ତାପରେ ଆମର ଯାହାର ଦେହ ଖରାପ ହେବ ଔଷଧ ଆମେ ମେଡ଼ିକାଲ ଯାଇକି ଆଣୁଛନ୍ତି କି ନାହିଁ ତା ବାବଦକୁ ଆମର ପଇସା ଖର୍ଚ୍ଚ ହେଉଛି ହଁ ଏଇ ଔଷଧ ବାବଦକୁ ଆମର କିଛି ପଇସା ଖର୍ଚ୍ଚ ହେଉଛି ଦେଖନ୍ତୁ ମୁଁ ତ ଏମିତି ଚାଷ ହୁଏ ଆମର 5000 ଟଙ୍କା ଖର୍ଚ୍ଚ ହୁଏ ଆଜ୍ଞା ଚାଷ କୀଟନାଶକ ମୂଲ ମଜୁରା ଲୋକ ନେଇକି ଏମିତି 5000 ଟଙ୍କା ଖର୍ଚ୍ଚ ହୁଏ
ଆମେ ତ ବାଡ଼ି ବଗିଚାରେ ଏତେ ଭଲସେ କରୁନି, ସବୁଥିରେ ଆମେ କିଣିକି ବି ଖାଉ। ତ ସେଇ ଆମର ମାସକୁ ଅତି କମ୍ରେ ଆମେ 500 ପାଖାପାଖିର ଜିନିଷ କିଣିଥାଉ ଫଳମୂଳ। ତା ବର୍ଷକୁ ଆମକୁ 6000 ଟଙ୍କା ପଡ଼ିଯାଉଛି। ଆମେ ତ ଦୋକାନରୁ ସଉଦା କରିଥାଉ, ତେଲ ଲୁଣ ଆଉ ଛୁଆମାନଙ୍କର ଖାତା ପେନ୍ ଆଉ ପୋଷାକପତ୍ର। ଆମର ପ୍ରାୟ ପଡ଼ିଯାଏ ବର୍ଷକୁ 12000 ଟଙ୍କା। ଇଏ ତ ଇଏ 12000 ଟଙ୍କା କହିଲ, ସେମିତି ଇଏ 6000 ଟଙ୍କା ଦିଶ। ଆଉ 6000 ଟଙ୍କା କୁଆଡ଼େ ଗଲା? ହେ ମୁଁ ତ ରଖିନଥିଲି। ଆଉ ମାଛ ମାଂସ ଟିକେ ଘର ପାଇଁ ଆଣିବ ନାହିଁ? ମାଛ ମାଂସ ତ ପ୍ରତ୍ୟେକ ମାସରେ ଆଣା ହେଉଛି, ଆମର ସପ୍ତାହରେ ବି ଆଣା ହେଉଛି। ମାସକୁ ଲାଗିଯାଉଛି 200-300 ଟଙ୍କାର ହେଲା ଦୋକାନ ସଉଦା 6000 ଟଙ୍କା, ଆଉ ମାଂସ ପଇସା 2500 ଟଙ୍କା ମିଶିକି ଏଇଠି ଦେଲି। ଆମର ତ ଫୋନ୍ରେ ପଳାଉଛି ଟଙ୍କା 300 ଲେଖାଏଁ ମାସକୁ, ଆଉ 12 ମାସକୁ 3600 ଟଙ୍କା ଖର୍ଚ୍ଚ ହେଉଛି। ଆମର ଇଲେକ୍ଟ୍ରି ବିଲ୍ ଆଜ୍ଞା ଯାଉଛି 1200 ଟଙ୍କା। ଆଉ SHG କିଛି ଲୋନ୍ ଆଣିଥାଉ, ସୁଧ ବି ଦେଉ ଆଉ ସଞ୍ଚୟ ବି କରୁ। ବର୍ଷକୁ ଆମର ପ୍ରାୟ ପଡ଼ିଯାଏ 2400 ଟଙ୍କା। ବହୁ ଔଷଧପତ୍ର କଥା ତ ଛାଡ଼ିଦେଲ ତମେ, ଆଉ ଔଷଧପତ୍ର କିଛି ଖର୍ଚ୍ଚ ହେଉଛି ବୋଲି କହିଲ ନାହିଁ, ଆମେ ଆଉ ଜରଖାସ ହେଇକି ନାହିଁ କି? ହଁ ଆମର ଏଇ ଡାକ୍ତରଖାନା ବର୍ଷକୁ ତ ଆମେ ଏତେ କାମ ହାଜର ହେଉଛି ପ୍ରାୟ, ତଥାପି ଆମର ପଡ଼ିଯାଉଛି 2000 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଯାଉଛି ଏଇ ମେଡ଼ିକାଲ ଔଷଧ ପାଇଁ। ଠିକ୍ ଅଛି, ତାହେଲେ ଆମେ ଏଠି ଟିକେ ହିସାବ ପତ୍ର କରିଦେବା। ଏବେ ତାହେଲେ ଦିଦି କହିଲ ଆମର ଯେଉଁ ଚାଷ ପାଇଁ କେତେ ଖର୍ଚ୍ଚ ହେଉଛି? ଆମର ଚାଷ ପାଇଁ 5000 ଖର୍ଚ୍ଚ ହେଇଯାଉଛି ଏଇ ଔଷଧ ପତ୍ର, ପୁଣି ମୂଲିଆ ଫୁଲିଆ କରିଛୁ, ଧାନ ପ୍ୟାକେଟ୍ ପୁଣି ନୂଆ କିଣୁଛୁ। ଆଉ ତାପର ପନିପରିବା ଫଳମୂଳ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ଦିଦି? ଆମେ ତ ପନିପରିବା ଚାଷ ଏତେ କରୁନାହୁଁ, ତାପରେ ସବୁ ସିଜିନ୍ କିଣିକି ଖାଉଛନ୍ତି ଆଜ୍ଞା। ତାପରେ ସବୁ ଆମେ କିଣା ଜିନିଷ ଖାଉଛୁ, ପୁଣି କେଉଁଝର କି ଯୁଆଡ଼େ ଆମେ ଗଲେ ମଧ୍ୟ ଛୁଆମାନଙ୍କୁ ଫଳମୂଳ ଆଣୁଛୁ। ଆମେ ପ୍ରାୟ ପାଖାପାଖି 6000 ଟଙ୍କା ଖର୍ଚ୍ଚ ହେଉଛି। 6000 ଟଙ୍କା? ଆଚ୍ଛା ଭାଇ କହିଲୁ ଆମର ଆମୋଦ ପ୍ରମୋଦ ପାଇଁ ବର୍ଷ ସାରା ପର୍ବପର୍ବାଣି ପାଇଁ ଆମର କେତେ ଟଙ୍କା ଖର୍ଚ୍ଚ ହେଉଛି? ଆମ ପୁନେ ପର୍ବ ପାଇଁ ଏମିତି ଖର୍ଚ୍ଚ ହେଉଛି 10800 ଟଙ୍କା ଏମିତି ଖର୍ଚ୍ଚ। ହଁ 10800। ଦେଖିଲୁ ଆଜି ଆମର ଏତିକି ମିଶିକିନା ସବୁଠୁ ଆୟ ହେଉଛି ଏଥିରୁ, ଆମର ଧର ଧାନ ଚାଷଠୁ ଆରମ୍ଭ କରି ଯେ ସାରା ବର୍ଷ ସାରାର ଆୟ ହେଉଛି ଆମର 20500 ଟଙ୍କା ହେଉଛି। ତାପରେ ଆମର ସେଇ ଅନୁସାରେ ଆମର ବ୍ୟୟ ହେଉଛି 40700 ଆଜ୍ଞା ବର୍ଷକୁ। ତାହେଲେ ଆମର ନିଅଣ୍ଟ କେତେ ପଡ଼ିଲା ଜାଣିଛନ୍ତି ନା? ନିଅଣ୍ଟ ହେଉଛି ଆମର 20200 ଟଙ୍କା ଦିଦି। ଆଚ୍ଛା ଦିଦି ଆଉ ଭାଇ ଆମର ବର୍ଷ ସାରାର ଆୟ ବ୍ୟୟ ହିସାବ ପତ୍ର ଜାଣିଲେ ତ? ଆମେ ତ ବିଷୟରେ ଜାଣିନଥିଲୁ, ଏଭଳି ଯଦି ଜାଣିଥାନ୍ତୁ ତାହେଲେ ନିହାତି ବର୍ଷକର ଆମେ ଗୋଟେ ହିସାବରେ ରଖିଥାନ୍ତୁ। ଜାଣିନଥିଲୁ ଏତେ ଆମର କମ ଆୟ ହେଉଛି, ବ୍ୟୟ ପୁଣି ଅଧିକ ହୋଇଯାଉଛି। ରାହୁଲ ବାପା କେମିତି କିସବୁ କଲେ ତାର ସମସ୍ୟାର ପ୍ରତିକ୍ରିୟା ହୋଇପାରିବ? ଦିଦି ଆସିକି ଭଲ ଗୋଟେ ଯୋଜନାଟେ ଆମକୁ ଶିଖେଇଲେ, ଯଦି ନ ଆଜି ଯଦି ଏଇଭଳି ନ କହିଥାନ୍ତେ ଆମେ କିଛି ଏ ବିଷୟରେ ଜାଣିନପାରେ। ଏଥିରେ ଜାଣିବାର ଗୋଟେ ଜିନିଷଟେ ମଧ୍ୟ ସେମାନେ ଶିଖେଇଲେ, ଆଉ ଆମେ ମଧ୍ୟ ଶିଖିକରି ଜାଣିଲୁ ଯେ ଆଉ ବର୍ଷକର ଯେତେ ବି ଖର୍ଚ୍ଚ ହେଉଛି ଆମର ଗୋଟେ ଯଦି ଯୋଜନା ଆମେ ସଠିକ୍ ସମୟରେ କରିଥିବା ତାହେଲେ ଜାଣିପାରିବା ଯେ ଆମର ଆୟ କେତେ ହେଉଛି, ବ୍ୟୟ କେତେ ହେଉଛି। ଆଚ୍ଛା ତାହେଲେ ଆମେ ତ ଜାଣିଲେ ଆମର ଏତିକି ବର୍ଷକୁ ନିଅଣ୍ଟ ହେଉଛି, ତାହେଲେ ଆମକୁ କେମିତି ଆୟଟା ବଢ଼େଇବା ସେ ବିଷୟରେ କିଛି ବାଟ ବାହାର କରିବା। ଭାରତ ଉପବନରୁ ହେଉଛି ଆମର ଚାଷ ବିଷୟରେ କିଛି ଭିଡ଼ିଓ ଦେଖାହେଉଛି ହେଲା, ଆପଣମାନେ ଯାଇକି ଭିଡ଼ିଓ ଦେଖିବେ। ତାପରେ ହେଉଛି କୁକୁଡ଼ା ପାଳନ କେମିତି କରାହେଉଛି, ତାପରେ ସେ ଦ୍ୱାରା କାମ ସେଗୁଡ଼ା ଦେଖିକି ଆସିକି ଘରେ ଦେଇକି ହେଉଛି ଆପଣ ଚାଷବାସ କରିବେ, ଉନ୍ନତି ପ୍ରଣାଳୀରେ ଧାନ ଚାଷ କରିବେ, ସେ ଭିତରୁ ଲାଭ କିଛି ପାଇବେ ଆଉ ଆୟଟା ଆପଣଙ୍କର ବଢ଼ିଯିବ ହେଲା। ବଢ଼ିଗଲା ପରେ କିଛି ଆମ ପରିବାର ଦ୍ୱାରା ଆୟଟା ବଢ଼ିବ ଆଉ ହେଉଛି ପରିବାର ସମସ୍ତେ ଭଲ ରହିବ। ଆମେ ପରିବାର ସମସ୍ତେ ମିଳିମିଶି ଆଉ ଏ ଆୟ ବ୍ୟୟର ଅଟକଳ କରିବା ହେଲା। ଆଉ ସମସ୍ତେ ଜଣେ ଧର ମାଉସୀ ଆଉ ହେଉଛି ଭାଇ ଆଉ ଦିଦି ସମସ୍ତେ ଆମେ ମିଶିକି ଯେଉଁଟା ନିଷ୍ପତ୍ତି ନେବା ଆମେ ସେଇଟା ହିଁ କରିବା। ପରିବାରର ଆୟ ବ୍ୟୟ ଯୋଜନାରେ କ'ଣ କ'ଣ ସୋପାନ ରହିଛି? ବର୍ଷ ସାରାର ଆୟ ବ୍ୟୟ ତାଲିକା ପ୍ରସ୍ତୁତ କରିବା, ପ୍ରତ୍ୟେକ ଆୟ ବ୍ୟୟର ଆକଳନ କରିବା, କେଉଁ କ୍ଷେତ୍ରରେ ଖର୍ଚ୍ଚ ଅଧିକ ହୋଇ ରୋଜଗାର କମ୍ ହୋଇଛି ତାହା ଜାଣିବା।
ଦିଦି ଆଜି ଆସିକି ବହୁତ ସମୟ ଆମ ଘରେ ଘରର ଯାହା ଖର୍ଚ୍ଚ ହେଉଛି ଆୟ ଉପରେ ବ୍ୟୟ ଉପରେ ମଧ୍ୟ ବୁଝେଇଲେ ଆମକୁ, ଏହା ଜାଣି ଆମେ ବହୁତ ଖୁସି। ଆଗରୁ ଏ ବିଷୟରେ ଯଦି ଆମେ ଜାଣିଥାନ୍ତୁ ତାହେଲେ ଆମକୁ ବହୁତ ଭଲ ଲାଗିଥାନ୍ତା। ଆଉ ଆୟ ବ୍ୟୟରେ ମଧ୍ୟ ଯେଉଁ ଆମର ବ୍ୟୟ ଅଧିକ ହୋଇଯାଉଛି ସେ ବିଷୟ ସେ ମଧ୍ୟ ଆମେ ଟିକେ କମେଇ ପାରିଥାନ୍ତୁ। ପୁଣି ଆୟ ବ୍ୟୟର ଗୋଟେ ହିସାବର ତାର ତାଲିକା ଆମକୁ ଦେଖେଇଲେ ଜାଣି ଆମେ ବହୁତ ଖୁସି ହେଲୁ। ଆଉ ଦିଦି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ଆମେ ସମସ୍ତଙ୍କୁ ନମସ୍କାର ନମସ୍କାର।